नयागढ़ जिला खंडपड़ा ब्लॉक रानीपड़ा पंचायत में बसवास करुछन्ति दुई परिवार गोपाल कृष्ण जेना एवं तांको भाई प्रशांत कुमार जेना। पारिवारिक असंतोष जगू ग्राम रे थिबा पैतृक गृह छाड़ी निजर पिलाछुआ मानंकु धरी 1992 मसीहारु ग्राम निकट रे थिबा निजर पैतृक आउ एक जमीन में स्थायी पक्का घर निर्माण करी बसवास करुछन्ति। निजर जमीवाड़ी चाष करी गाई छेली कुकुड़ा पालन करी जहां आय करती से दुई परिवार निजर दैनंदिन जीवन निर्वाह करिथांति। 1992 ଆମର ଏଠି ସବୁ ଜାଗା 5-7 ଏକର ଜାଗା ଏଠି ଅଛି। ଆମେ ଏଠି ଆସି 1992 ଆସିକି ଅଛୁ। ଲାଇଟ୍ ବ୍ୟବସ୍ଥା ଆମେ ଯେତେଥର କଲେକ୍ଟରଙ୍କୁ କହୁଛୁ, ପ୍ରଶାସନକୁ ଜଣାଉଛୁ, ଲାଇନ୍ ବ୍ୟାଗ୍ରେ ଜଣାଉଛୁ, ଆଉ ସେମାନେ ହଁ ହଁ କରୁଛନ୍ତି, କିନ୍ତୁ 1992 ଆଜି ପର୍ଯ୍ୟନ୍ତ ଆମେ ଲାଇନ୍ ଟିକେ ଆଜି ପର୍ଯ୍ୟନ୍ତ ଦେଖିଲୁନି। 30 ବର୍ଷ ହେଲା ପାଇଲୁନି। କରେଣ୍ଟ ତ ନାହିଁ, ଆଉ ହଇରାଣ ହରକତ ହେଉଛୁ, ଆଉ କିରୋସିନ ଟିକେ ମିଳୁନୁ। ସମସ୍ତଙ୍କୁ ଯାଇକି ଗୁହାରି ଗଲୁଣୁ କଲେକ୍ଟର ଏବଂ ଖଣ୍ଡପଡ଼ା ଇଏରେ ଲାଇନ୍ ଇଏରେ, ଆଉ ପିଲାମାନେ ପଢ଼ିବାକୁ ବି ହଇରାଣ ହେଉଛନ୍ତି। ହରକତ ହଇରାଣ ହରକତ କରିକି ଚଳୁଛୁ, ଆଉ ମିଳୁନି ତ କିରୋସିନ ଆଉ ଆଉ ଇଏ ସୋଲାର ସିଷ୍ଟମ କରିକି ଲାଇନ୍ ଫାଇନ୍ ଟିକେ ଜାଳୁଛୁ। ପାଠ ଆଜ୍ଞା ପଢ଼ିପାରୁନାହାନ୍ତି ତ, ଏଇ ଘଣ୍ଟାଟେ ଯାହା ପଢ଼ୁଛନ୍ତି ଏଇ ସୋଲାର ଲିଭିଲା ପରେ ପୁଣି ସେଇ ବନ୍ଦ ହେଇକି ରହୁଛନ୍ତି, ଆଉ ପଢ଼ିପାରୁନାହାନ୍ତି ଆଉ। 1992 ମସିହାରୁ ଗାଁ ଛାଡ଼ି ନିଜ ଜମିରେ ଘର ନିର୍ମାଣ କରି ରହିଆସୁଥିଲେ ମଧ୍ୟ ଅଦ୍ୟାବଧି 30 ବର୍ଷ ଧରି ବିଦ୍ୟୁତ୍ ସେବା ପାଇବାରୁ ବଞ୍ଚିତ ରହିଛନ୍ତି ଏହି ଦୁଇ ପରିବାର। ଘରକୁ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ବିଦ୍ୟୁତ୍ ବିତରଣ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଲୋକପ୍ରତିନିଧି ଏବଂ ବ୍ଲକ୍ରେ ଆୟୋଜିତ ହେଉଥିବା ଜନଶୁଣାଣି ଶିବିରମାନଙ୍କରେ ଜିଲ୍ଲାପାଳଙ୍କୁ ଭେଟି ମଧ୍ୟ ଗୁହାରି କରି କରି ବିଭିନ୍ନ ସମୟରେ ପ୍ରତିଶ୍ରୁତି ପାଇଥିଲେ ମଧ୍ୟ କିଛି ବି ସୁଫଳ ମିଳୁନି। ବିଦ୍ୟୁତ୍ ନଥିବାରୁ ପିଲାମାନଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଯାଉଛି। ଡିବିରି ବତୀ, ଟର୍ଚ୍ଚ ଲାଇଟ୍, ସୋଲାର ଲାଇଟ୍ ଜାଳି ରାତ୍ରିଯାପନ କରୁଛନ୍ତି ଏହି ପରିବାର ଲୋକେ। ଲାଇନ୍ ଲାଗି ତ ପାଠ ଟିକେ ପଢ଼ିପାରିଲୁନି ଭଲରେ, ଆଉ ମୂର୍ଖ ହେଇକି ବସିଲୁ। ଘରେ ସାପ ଶୁଆ ପଶୁଛନ୍ତି, ଲାଇଟ୍ ଆମର ନାହିଁ, ଅନ୍ଧାରେ ଆମେ ପାଠ ପଢ଼ିବାକୁ ବି ହଇରାଣ ହେଉଛୁ। ଏମିତି ବି ନିଜ ଜୀବନଟାକୁ ମାଟି କରିସାରିଲୁଣି, ଆଉ ଘରକୁ ବାଘ ବି ଗଡ଼ିକି ଆସୁଛି କେତେବେଳେ କେମିତି, ଆଉ ଏମିତି ବି ଚଳିପାରୁନୁ। ଆମେ ଏତିକି ଦାବି କରୁଛୁ, ଆମକୁ ଲାଇନ୍ ଟିକେ ଦିଅନ୍ତୁ। ଆମେ 30 ବର୍ଷ ପୂର୍ବରୁ ରହିଲୁଣି, ଆମର ଲାଇନ୍ ସୁବିଧା ନାହିଁ, ସରକାର ଆମକୁ ଲାଇନ୍ ଦେଉନାହାନ୍ତି, ପାଠ ପଢ଼ିବା ପାଇଁ ସୁବିଧା ନାହିଁ ଆମର, ଆଉ ଅନ୍ଧାର ହେଲେ ଜନ୍ତୁଜନ୍ତୁ ସବୁ ଆସୁଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଯେତେ ଶୀଘ୍ର ଲାଇନ୍ ଦେବେ ଆମେ ସୁବିଧାରେ ରହିବୁ। ସୌଭାଗ୍ୟ ଯୋଜନାରେ ସରକାର ପ୍ରତ୍ୟେକ ପରିବାରକୁ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ଯୋଜନା କରିଛନ୍ତି, ମାତ୍ର ଏଠାରେ ସରକାର କେବେ ଏହି ପରିବାରକୁ ବିଦ୍ୟୁତ୍ ସେବା ଯୋଗାଇ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।